ଜୟ ଜଗନ୍ନାଥ। ପୂଜା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଉ ବହୁତ ଦିନ ହେଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ପକାଇ ନଥିଲି, ତେଣୁ ଆଜି ଉଷା ଅଛି। ଉଷା ପାଇଁ ମୁଁ ଆଜି ଭିଡ଼ିଓ ପକାଉଛି, ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କେମିତିଆ ମାଣବସା ଗୁରୁବାର କରିଛି। ମାଣବସା ଗୁରୁବାର ଯେମିତି ତ ସେମିତି ମୁଁ କରିପାରିବିନି, ତେଣୁ ବାହାରେ ରହୁଛି। ଆଉ ଯେମିତି ମୋ ଦ୍ୱାରା ହେଇଛି ମୁଁ ସେମିତି କରିଛି, ଯେତିକି ଆସୁଛି। ଆଉ ବାହାରେ ଏତେ ସବୁ ତ ମିଳିବନି, ତେଣୁ ଦେଖନ୍ତୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତିକା। ଦେଖନ୍ତୁ, ଏଇଠି ମୁଁ ପଦମ ଫୁଲ ଆଙ୍କିଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିବ ଆପଣମାନେ କହିବେ। ଏଠି ଗୋଟେ ଫୁଲ ଆଙ୍କିଛି। ଆଉ ଦେଖନ୍ତୁ, ଏଇଠି ପୂଜା କରିଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ମୁଁ ଘଟ ବସେଇଛି, ପ୍ରସାଦ ଲଗେଇଛି ଆଉ ଦୀପ ଧୂପ ସବୁ କିଛି ଲଗେଇଛି। ଆଉ ଏମିତି ବି ଏଠି ଗୋଟେ ପକେଇଛି। ଏମିତି ଆପଣ ଦେଖନ୍ତୁ, ଏଠି ପକେଇଛି। ଏଇଟା ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଏବେ ତୁଳସୀ ଚଉରା ପାଖରେ ଚାଲନ୍ତୁ। ତୁଳସୀ ଗଛରେ କେମିତି ପକେଇଛି, ଏଠି ପକେଇଛି, ଏଠି ବି ପୂଜା କରିଛି। ଆଉ ବୃନ୍ଦାବତୀ ପାଖରେ ବି ପୂଜା କରିଛି, ଏଠି ବି ଭୋଗ ଲଗେଇଛି, ଏଠି ବି ପୂଜା କରିଛି। ଆଉ ଚାଲନ୍ତୁ ଘରେ ଦେଖିବା। ଘରେ ବି ଠାକୁର ପୂଜା ସାରି ଦେଇଛି। ଘରେ ବି ଠାକୁର ପୂଜା ସାରି ଦେଇଛି। ଏଠି ଘର ଭିତରେ ବି ପୂଜା କରିଛି। ଘର ଭିତରେ ବି ଏଠି ପୂଜା ଏମିତି ଝୁଣ୍ଟି ପକେଇକି ଏମିତି କରିଛି। ଆଉ ଦେଖନ୍ତୁ, ଏବେ ମୁଁ ଭଗବାନଙ୍କୁ ଦେଖନ୍ତୁ, ଏବେ ମୋର ପୂଜା କରୁଛି ଭୋଗ ଲଗେଇ। ଏଠି ପୂଜା ସାରି ଦେଇଛି। ଆପଣ ଦେଖନ୍ତୁ, ଏମିତି ଠାକୁର ଆପଣ ଦେଖନ୍ତୁ, ଏମିତି କରିଛି। ପୁରା ସଜେଇକି, ପୁରା ରେଡ଼ି ହେଇକି, ରାତିରୁ ଉଠିକି ପୂଜା ସାରି ଦେଇଛି। ଆଉ ପୂଜା ମୁଁ କମ୍ପ୍ଲିଟ୍ କରିଦେଇଛି। ଏବେ ରୋଷେଇ କରିକି ଅଧା ରୋଷେଇ ହେଇଛି, ଅଧା ରୋଷେଇ କରିନାହିଁ। ଆଉ ରୋଷେଇ କରିକି ମୁଁ ଟିଫିନ୍ ପ୍ୟାକ୍ କରିକି ଦେଇଦେଇଛି ମୋ ହଜବେଣ୍ଡକୁ। ଏବେ ମୋର ପାଇଁ କରିବି ଟିକେ। ଆମେ ଭିଡ଼ିଓ ଚ୍ୟାନେଲ୍ ପକାଇ ସାରିଲା ପରେ ଲକ୍ଷ୍ମୀ ପୁରାଣ ଶୁଣୁଥିଲି, ଅଧା ଅଛି, ତାକୁ ଶୁଣିବି। ତାକୁ ଶୁଣିବି, ବନେଇବି, ତାପରେ ବନେଇ ଖାଇବି। ଆପଣ ଦେଖିଲେ ଏତିକି କରିଛି, ବାହାର ଜାଗାରେ ଯେତିକି କରିଛି। ଆଉ ଡ୍ୟୁଟି ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ପକାଇ ପାରିନଥିଲି। ଆଜି ଟିକେ ଡ୍ୟୁଟି ଛୁଟି ଅଛି, ସେଥିପାଇଁ ଚ୍ୟାନେଲ୍ ପକାଇଛି। ଆଉ ଆଜି ମୁଁ ବନେଇଛି ଖାଇବା ପାଇଁ, ଆଉ ବିରି ଚାଉଳ ଚକୁଳି ବନେଇଛି, ଆଉ ଚଣା ମଟର ଆଳୁ ତାକୁ ବନେଇଛି। ତାକୁ ଆଜି ଫାଷ୍ଟିଂରେ ମୁଁ ଖାଇବି। ରେଡ଼ି କରିକି ରଖିଛି ସେତିକି। ଆଉ ଏଇସବୁ ଫୁଲ ଫୁଲ ତ ଦେଖିଲେ ଆପଣ, ବନେଇଛି, ପୂଜା ଫୂଜା ବି କରିଛି, ଫଟୋ ଫଟୋ ବସେଇଛି। ଆଉ ଆପଣମାନଙ୍କୁ ଏତିକି ତ ଦେଖେଇଲେ, ଏତିକି କରିଛି। ଆଉ ଟାଇମ୍ ପାଉନାହିଁ। ଆଉ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ସେୟାର କରନ୍ତୁ, ଆଉ କମେଣ୍ଟ କରିକି କୁହନ୍ତୁ ଭଲ ଲାଗୁଛି, ଖରାପ ଲାଗୁଛି ଆପଣମାନେ। ଆଜି ପାଇଁ।